ମତେ ଖବର ମିଳେ କି ହଷ୍ଟେଲର ପିଲାମାନେ ଏବେ ଡାଲଚିନି ସହ ଅନୈତିକ ସମ୍ବନ୍ଧ ରଖୁଛନ୍ତି। ତେଣୁ ମୁଁ ବିଳମ୍ବ ନ କରି ସେଠାକୁ ତୀବ୍ର ବେଗରେ ଗତି କଲି। ସେଠାରେ ଯାଇ ଦେଖେ ତ ଦସ୍ତାବିଜ ପ୍ରସ୍ତୁତ ଚାଲିଛି। ମୁଁ ତାହାକୁ ନେଇ ପଢ଼ିବା ସମୟରେ ଜଣେ ଦୁର୍ବୃତ୍ତ ମୋତେ ଅଶ୍ଳୀଳ ଭାଷାରେ ଗାଳି କଲା। ମୁଁ କହିଲି ରହ ଖାଇ ଦେଇକି ଆସେ ତାପରେ ତୋ କଥା ବୁଝିବି, କାରଣ କରି କରାଉ ଥାଏ ସେହି ଖାଇବା ବିନା ଆଉ କିଛି ନାହିଁ। କିନ୍ତୁ ଯାଇ ଦେଖେ ତ ପୂର୍ବରୁ ଖାଦ୍ୟ ଉପରେ ଆକ୍ରମଣ ସରିଯାଇଛି। ମୁଁ ଯାଇ କହିଲି ମାଇ ସ୍ମୃତି କି ଜୟ ଏବଂ ସେଠାରେ ଥିବା ଏକ ବ୍ୟାଗ୍ ନାମକ ବସ୍ତୁକୁ ଧରି ତୁରନ୍ତ ପଳାୟନ କଲି ଏବଂ ସେହି ଦୁର୍ବୃତ୍ତମାନେ ମୋ ପଛରେ ଗୋଡ଼ାଇଲେ। ମୁଁ ଜଣେ ପଣ୍ଡିତ, କିନ୍ତୁ ସେଇଟା ଅଲଗା କଥା। କିନ୍ତୁ ସମୟରେ ଆଣ୍ଠିଏ ପେଟେ ପାସ୍ ହୋଇଛି। ମୁଁ ଜାଣିବାକୁ ପାଇଲି ଖାତାଟିକୁ ଓଲଟା ପଢ଼ୁଛି। ତେଣୁ ମୁଁ ତାହାକୁ ସେଠାରେ ତୁରନ୍ତ ଫୋପାଡ଼ି ଦେଇ ଚାଲିଗଲି। ମୁଁ ଧନିଆ ନାମକ ନିଶା ଦ୍ରବ୍ୟକୁ ସେବନ କରି ଦେଖେ ତ ବାବୁ ବଳରାମ ବଳ ଧୂଆଁପତ୍ରକୁ ନିଜ ସମ୍ପୂର୍ଣ୍ଣ ଶକ୍ତି ଲଗାଇ ତାକୁ ଦଳିବାକୁ ଲାଗିଛନ୍ତି। ମୁଁ କହିଲି ଦାଦା ଦେଖ ମୁଁ ଏଇଠି। କିନ୍ତୁ ସେ କହିଲେ କି ତୁରନ୍ତ ପଳା ସେଇଠୁ, ନହେଲେ ଘରେ ବସି ବାଡ଼େଇବି। ମୁଁ ତାପରେ ମୋ ମିଶନକୁ ଚାଲିଗଲି। ମୋତେ କ୍ୟାଣ୍ଟନର ଆକାଉଣ୍ଟାଣ୍ଟ ନନ୍ଦନ କହିଲେ କି ତୁରନ୍ତ ଏଠାକୁ ଆସ। ମୁଁ ଯାଇ ଦେଖେ ତ ମୋତେ କୁହନ୍ତି ଏହି ପବନ ଯନ୍ତ୍ରଟି ଜୋରରେ ଚାଲୁନାହିଁ, ସଜ କରିଦିଅ। ମୁଁ ଯଦିଓ ଜଣେ ନାମକରା ସିକ୍ରେଟ୍ ଏଜେଣ୍ଟ, ତେଣୁ ଏହି କାର୍ଯ୍ୟକୁ ମଧ୍ୟ କରିବାକୁ ପଚାରିଲି ନାହିଁ ଏବଂ ସଙ୍ଗେ ସଙ୍ଗେ ମୋ ଦିବ୍ୟାସ୍ତ୍ରର ପ୍ରୟୋଗ କରି ତାହାର କୁଞ୍ଚମ ପୋ କରିଦେଲି ଏବଂ ବୁଲି ଯାଇ ଦେଖେ ତ ପଙ୍ଖାଟି ଆଉ ବିଲକୁଲ ବି ଚାଲୁନାହିଁ। ତେଣୁ ମୁଁ ସେଠାରୁ ମାଡ଼ ଭୟରେ ତୁରନ୍ତ ଭାବେ ପଳାୟନ କଲି।